ଗୋଟେ 8 ସିଟର ପ୍ଲେନ୍ ଗୁଡ଼ାକ ଆଉ ତ ବଡ଼ ପ୍ଲେନ୍ ଏଠି ଆସିପାରିବନି ଯେହେତୁ ଏୟାର ଷ୍ଟ୍ରିପ୍ଟା ଛୋଟ ଯେତେଥର ମୁଁ ଟ୍ରାଏ କରୁଛି ଜୟପୁର ପ୍ରାୟ ଫୁଲ୍ ଆସୁଥିଲା କେବଳ ଏଇ କାଲି ଟ୍ରାଏ କଲେ ଦେଖନ୍ତୁ ନୂଆ ଫ୍ଲାଇଟ୍ଟା ଆରମ୍ଭ ହୋଇଛି ମିଳିଗଲା ଫ୍ଲାଇଟ୍ରେ ଯଦିଓ 8 ସିଟର ଫ୍ଲାଇଟ୍ ମୋଟେ ଛଅ ଜଣ ଅଛନ୍ତି ଆସିଥିଲେ ଆଜି କିନ୍ତୁ ଯଦି ସେ ଏଭ୍ରିଡ଼େ ଚାଲିବ ନିଶ୍ଚିତ ଭାବରେ ଫୁଲ୍ ହେବ ସବୁଦିନ ଲୋକ ଜାଣିବି ନାହାନ୍ତି ଆଉ ଗୋଟେ ଫ୍ଲାଇଟ୍ ଆରମ୍ଭ ଆଉ ସକାଳ ଫ୍ଲାଇଟ୍ଟା ବହୁତ କାମ ଦେବ ଯାହାର ଜୟପୁର କି କୋରାପୁଟ ଏରିଆରେ କାମ ଥିବ ସକାଳ ଫ୍ଲାଇଟ୍ରେ ଆସି କାମ ସାରି ଇଭିନିଂରେ ଟ୍ରେନ୍ରେ ଯାଇପାରିବ ଯଦି ଇଭିନିଂରେ ଆଉ ଗୋଟେ ରିଟର୍ନ ଫ୍ଲାଇଟ୍ ହୁଅନ୍ତା ଆହୁରି ଭଲ ଚାରିଟା ସବୁବେଳେ ଫୁଲ୍ ଚାଲିବ ଆଉ ଏହାଦ୍ୱାରା ବୋଧେ ମୁଁ ଭାବୁଛି ଟୁରିଜିମ୍ ଡେଭଲପମେଣ୍ଟ କୋରାପୁଟ ଏରିଆର ବହୁତ ଭଲ ହୋଇପାରିବ ଆଉ ଟିକିଏ ବଡ଼ ଫ୍ଲାଇଟ୍ ଯଦି ଆସିପାରନ୍ତି ଏୟାର ଷ୍ଟ୍ରିପ୍ ଟିକିଏ ବଡ଼ କରିକି ଆଉ ନିଶ୍ଚିତ ଏରିଆର ବହୁତ ଡେଭଲପମେଣ୍ଟ ଆସିକି ମୁଁ ଆସି ପହଞ୍ଚିବି ଏଇଟା ହେଉଛି ବହୁତ ବହୁତ